ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବନେଇବି ବେସର ତରକାରୀ, ଯେଉଁଟାକି ପୁରୀ ପଟେ ବେଶୀ ଚାଲେ ଖଡ଼ା ବେସର। ତ ଏଇଠି ମୁଁ ଫାଷ୍ଟ କଡ଼େଇ ଗରମ କରିନେଲି, ତେଲ ପକାଇଦେଲି। ଆଉ ଆପଣ ଦେଖିପାରିବେ, ମୁଁ ଖାଲି ସେ ପରିବା ବି ରଖିଦେଇଥିଲି। ଏବେ ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ଦୁଇଟା ପକାଇଦେଲି। ସେଟା ଯେତେବେଳେ ଫୁଟି ଆସିବ, ଫୁଟି ଆସିଲା ପରେ ତେବେ ସାରୁ, ଆଳୁ, ଖଡ଼ା ଟିକେ ଆଗେ ଫାଷ୍ଟ ପକାଇବେ, କାହିଁକିନା ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ହଁ, ଏସବୁ ହାଇ ଫ୍ଲେମ୍ରେ ହିଁ ଫାଷ୍ଟ ଦେବେ, କାହିଁକି ନା ପାଣିଟା ମରିବା ଦରକାର। ଭାଜିଲା, ଟିକେ ଭାଜି ହେଇଯିବ, ତାପରେ ଆମେ ଲୁଣ ହଳଦୀ ପକାଇଦେବା। ପକାଇ ତାକୁ ନେଉଟି ଲୁଡ଼ା ଲୁଡ଼ି କରିଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ 3ରୁ 4 ମିନିଟ୍ ରେଷ୍ଟ ଦେଇଦେବେ। ରେଷ୍ଟ ଦେଇଦେବା, କାହିଁକିନା ରେଷ୍ଟ ଦେଇଦେଲେ ସେ ସମୟ ଟିକେ ସିଝିଯିବ ଆଉ ପାଣିଟା ବି ଆରାମସେ ମରିଯିବ। ତ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଏପଟେ ଆମେ ବେସର ମାନେ ମସଲା ରେଡ଼ି କରିବା। ରସୁଣ କିଛି, ଗୋଟା ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଏମିତି ବାଟିଦେବି, କାହିଁକିନା ଗ୍ରାଇଣ୍ଡିଙ୍ଗ ମୁଁ ସବୁବେଳେ କରେନି। ଏଥିପାଇଁ ଗ୍ରାଇଣ୍ଡିଙ୍ଗ କଲେ ବାପା ଟିକେ ଭଲ ପାଆନ୍ତିନି, ତାକୁ ଅଳ୍ପ ମସଲା, ସେଥିପାଇଁ। ଦେଖନ୍ତୁ, ଏଇଟା ଭାଜି ହେଇସାରିଲାଣି। ଭାଜି ସାରିଲା ପରେ ମୁଁ ଏବେ ଆଡ଼୍ କରିଦେଲି ବାକି ସବୁ ମାନେ ପରିବା, ଯାହା ବି ଆପଣଙ୍କ ପସନ୍ଦ, ଜହ୍ନି, ପୋଟଳ, ବୋଇତାଳୁ, ତାପରେ ଝୁଡ଼ଙ୍ଗ, ବିନ୍ସ, ଯାହା ଯାହା ଥିଲା ପକାଇଦେଲି। ଏପଟେ ବାଇଗଣଟା ଅଲଗା ପାଣିରେ ପକାଇ ରଖିଛି, କାରଣ ବାଇଗଣଟା ବାହାରେ ଖୋଲିଦେଲେ କଳା ପଡ଼ିଯିବ, ସେଥିପାଇଁକା। ତ ଏମିତି ପକାଇଦେଲି। ପକାଇଦେଇ ତାକୁ ଭଲସେ ନେଉଟା ନେଉଟି କରିଦେଇକି ତାକୁ ବି ଛାଡ଼ିଦେବା ଆମେ ସିଝିବା ପାଇଁ ଠିକ୍ସେ। ତ ସିଝିବ, ସିଝିଲା ପରେ ଯାଇକି ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଇ ସମୟରେ ବର୍ଷା ଏପଟେ ଜୋରସୋର ଆରମ୍ଭ ହେଇସାରିଲାଣି। ଚାଲନ୍ତୁ, ଦେଖନ୍ତୁ, ଜୋରରେ ବର୍ଷା ହେଉଛି, ମାନେ ଘଡ଼ଘଡ଼ି ବିଜୁଳି ଜୋରସୋର, ତା ସହିତ ବର୍ଷା, ବାବାରେ! ତ ତାପରେ କ'ଣ ହେଲା ନା, ମୁଁ ଏପଟେ ଦେଖନ୍ତୁ, ମୁଗ ଯାଇ ବାରିଛୁଆଁ କରିକି ରଖିଦେଇଥିଲି, ତାକୁ ଆଡ଼୍ କରିଦେଲି। ଆକୁ ଫାଷ୍ଟରୁ ଆଡ଼୍ କରିବାର ଥିଲା, ତ ମୋର ମନେ ନଥିଲା। ଏପଟେ ଟିକେ ବର୍ଷା ଜୋର ହେଲେ, ଏପଟେ ଘଡ଼ଘଡ଼ି ବିଜୁଳି ମାରିଲା, ପ୍ଲଗ୍ ଫ୍ଲଗ୍ ସବୁ ଖୋଲିବା ପାଇଁ ପଳେଇଲି। ତାପରେ ତାକୁ କିଛି ସମୟ ମୁଗ ଯାଇ ଟିକେ ସିଝିଗଲା ପରେ ଅଧାଣିଆ, ତାପରେ ଟିକେ ମସଲାଟା ରେଡ଼ି କରିକି ସେ ମସଲାଟା ପକାଇଦେବି। ଏବେ ପାଣି ଦେବେନି, କାହିଁକିନା ମସଲାଟା କଷିଯିବା ଦରକାର ଟିକେ, ନହେଲେ ଟିକେ ଭଲ ଲାଗେନି। ବାସ୍, ବେଶୀ ଯେମିତି ବେସର ମାନେ ସୋରିଷଟା ପଡ଼ିଛି, ବେଶୀ କଷିବେନି, କଷିଲେ ଟିକେ ପିତାଳିଆ ଲାଗିବ। ତ ଅଳ୍ପ ହାଲକା କଷିଦେବେ। କଷିଦେଲା ପରେ ତାକୁ ମାନେ ସାଇଜ୍ କରି ତାକୁ ଟିକେ ଘୋଡ଼େଇ ଦେବା। ଯେଉଁ ତଳି ଯେଉଁ ମସଲା ପାଣିଟା ଥିଲା, ସେତିକି ମୁଁ ଆଡ଼୍ କରିଛି, କାରଣ ଅଧିକ ଟିକେ ଶୁଖି ହେଇଯାଉଥିଲା, ତ ସେଇଥିପାଇଁ ଲାଗି ଲାଗି ଯିବ। ନହେଲେ କରିଦେବା। ତ ମୁଁ ଆଜି ଖାଲି ବେସର ତରକାରୀ ନୁହେଁ, ଆପଣଙ୍କ ସହିତ ଆମର ଆଜିର ଖାଇବାଟା ଟୋଟାଲ୍ ଦେଖେଇବି। ଦେଖନ୍ତୁ, ଏଇଟା ବହୁତ ରେଡ଼୍ କଲର୍, କିନ୍ତୁ ଟୋଟାଲ୍ ବି ଲଙ୍କା ପଡ଼ିନି। ଏଇଟା ରେଡ଼୍ କଲର୍ ନୁହଁ, ନର୍ମାଲ୍ ଯେମିତି ବେସର ତରକାରୀ କଲର୍ ଆସେ, ସେମିତି ଦେଖାହେଉଛି। ମେ ବି ଲାଇଟ୍ ଯୋଗୁଁ କି କ୍ୟାମେରାରୁ ଏମିତି ଦେଖାଉଛି, I don't know. ତ ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖୁଛି, ବାସ୍, ଏମିତି ହିଁ କିଛି କଲର୍ ଆସିଛି ତରକାରୀର ହେବ। ଆଉ ହଁ, ଆପଣ ଚାହିଁଲେ ଲଙ୍କା, ରାଗ ଲଙ୍କା ପକାଇ ପାରନ୍ତି, ଗୁଣ୍ଡ ଲଙ୍କା। ଗୁଣ୍ଡ ଲଙ୍କା ପକାଇବାକୁ ବେଶୀ ପ୍ରିଫର୍ କରେନି, କାରଣ ସେସବୁ ଜିନିଷ ଭଲ ନୁହଁ। ତ ଏବେ ତରକାରୀ ଅଲମୋଷ୍ଟ ରେଡ଼ି, ସବୁ ସିଝିଗଲା। ଜାକିଜୁକି ଦେଲେ, ବାସ୍, ଟିକେ ପାଣି ଦେଇ ଦେଇଥିବି ମଝିରେ, ଝୋଳ ଟିକେ ଶୁଖିଲା ହେଇଯିବ। ଗରମ ମସଲା ପକାଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ନେଇକି ତାକୁ ମୁଁ ଏବେ ରଖିଦେବି। ଦେଖନ୍ତୁ, ଫାଇନାଲ୍ ଲୁକ୍ ଏମିତି ହିଁ ହେଇଛି କିଛି ତରକାରୀର। ତାକୁ ମୁଁ ଏବେ ଖୋଲିବି। ଏପଟେ ମୋର ଭାତ ବସିଛି ଗ୍ୟାସ୍ରେ, ଦେଖିପାରୁଥିବେ ଆପଣ। ମୁଁ ତାକୁ ଖୋଲିଦେଲି। ଖୋଲି ଦେଇକି ତାକୁ ରଖିଦେବି। ନେକ୍ସଟ ଭାବୁଛି ଜହ୍ନି ଭାଜିବି। ଜହ୍ନି ଗୋଟାଏ ଭାଜିବି, ବେଶୀ ଭାଜିବିନି, କାରଣ ଜହ୍ନି ଭଜା ମୋତେ ଟିକେ ଏତେ ଭଲ ଲାଗେନି ଖାଇବାକୁ, ଯାହା ବାପାଙ୍କର ବୋଉଙ୍କର ଖାଇବେ, ତ ସେଥିପାଇଁକି। ତାପରେ ଆମର ଏଥିପାଇଁ ବେଶୀ ଆମେ ତିନି ଜଣ ଲୋକ, ବହୁତ ଛୋଟ ଫ୍ୟାମିଲି ଆମର, ହାପି ଫ୍ୟାମିଲି। ଦେଖନ୍ତୁ, ମୁଁ ଏବେ ରଖିଦେଲି। ତାପରେ କଡ଼େଇକୁ ଟିକେ ଭଲସେ ୱାଶ୍ କରିଦେବା, ନହେଲେ ଭଜା ଭଜାକୁ ଲାଗିଯିବ। ସେଥିପାଇଁକି ଧୋଇ ଦେଇକି ଏବେ ଜହ୍ନି ଭାଜିବି। ଆଜି ଗୁରୁବାର, ଏକାଦଶୀ ଥିଲା, ତ ଗୁରୁବାରରେ ବେସର ତରକାରୀ ଖାଇବାଟା ମୋତେ ଲାଗିଲା ଠିକ୍ ହେବ, ସେଥିପାଇଁ ବନେଇଲି। ମୁଁ ଆପଣଙ୍କୁ ମଧ୍ୟ ସେୟାର କରିଦେବି। ତ ଦେଖନ୍ତୁ, ତେଲ ଗରମ, କଡ଼େଇ ଗରମ ହେଇଗଲା। ଏବେ ସୋରିଷ ତେଲ ଟିକେ ପକାଇଦେଲି। ସୋରିଷ ତେଲ ପକାଇଲା ପରେ ଟିକେ ଜିରା ବସା, ଆଉ ବେଶୀ ନୁହେଁ, ଅଳ୍ପ ଟିକେ ଜିରା ପକାଇବି। ଆଉ ଜିରା ପକାଇ ସାରିଲା ପରେ ଡାଇରେକ୍ଟ ମୁଁ ଜହ୍ନିକୁ ଆଡ଼୍ କରିଦେଲି। ତା ସହିତ କିଛି ମିକ୍ସ କରିନି ଭଜାରେ, ଯେହେତୁ ସବୁ ପକାଇକି ବେସର ତରକାରୀ କରୁଛି। ସେଥିପାଇଁ ବାଡ଼ିରେ ହେଇଥିଲା ଜହ୍ନି ଆମର, ଗଛ ଜହ୍ନି, ସେଥିପାଇଁ। ଆଉ ତାକୁ ପାଣିଟା ନିଗାଡ଼ି ଦେବି। ଆଉ ଜହ୍ନି ମୁଁ କେବେ ବି ଧୋଇ, କାଟିବା ପୂର୍ବରୁ ଧୋଇ ଦିଏ, ଧୋଇ ସାରିଲା ପରେ କାଟେ। ଜହ୍ନି ପକାଇଦେବି, ତାକୁ ଟିକେ ଲୁଣ, ଟିକେ ହଳଦୀ ପକାଇକି ଫ୍ରାଏ କରିଦେବା ଦେବା, ବାସ୍। ବହୁତ କମ୍ ସମୟ। ଜହ୍ନିଟାକୁ ଘୋଡ଼େଇ, ମୁଁ ଘୋଡ଼ାଏନି, କିଏ ଘୋଡ଼ାଏ ତ ମୁଁ କହିପାରିବିନି। ମୁଁ ଘୋଡ଼ାଏନି ଏଥିପାଇଁ, ଜହ୍ନିଟା ଘୋଡ଼ାଇ ଦେଲେ ସେମିତିଆ ହେଇଯାଏ, ମାନେ ପଚପଚ ହେଇଯାଏ। ସେଥିପାଇଁ ମୁଁ ବିନା ଘୋଡ଼ଣୀରେ ଜହ୍ନି ଭଜାଟାକୁ ତିଆରି କରେ। ଆଜି ଜହ୍ନି ରେଡ଼ି ହେଇଯାଇଛି ତ ଟିକେ ଅଧିକ ତେଲ ମୁଁ ହେଇଯାଇଛି, ସେଥିପାଇଁ ସେଇ ତେଲ ସେଠି ମୁଁ ପକାଇଦେଲି। ତେଲ ପୁଣି ଆଉ ଟିକେ, ତାପରେ ଟିକେ ଜିରା, ଟିକେ ଶୁଖିଲା ଲଙ୍କା। ଏପଟେ ମୁଁ ଶାଗକୁ କାଟିକି ରେଡ଼ି କରିଦେଇଥିଲି, ଶାଗ ଭଜା ହେବ ଆଜି। ଏପଟେ ପିଆଜ ବି କାଟି ଦେଇଥିଲି। ତ ମୁଁ ଏବେ ପକାଇବି, ଦେଖନ୍ତୁ, ଜିରା, ଶୁଖିଲା ଲଙ୍କା। ଫୁଟି ସାରିଲା ପରେ ମୁଁ ଆଡ଼୍ କରିବି ପିଆଜକୁ। ପିଆଜକୁ ଆଡ଼୍ କରିସାରିଲା ପରେ ପିଆଜ ଟିକେ ରେଡ଼୍, ବେଶୀ ନେଇ ଶାଗ ଭଜା ପାଇଁ ବେଶୀ ଭାଜିଲେ ବେଶ ଭଲ, ଟିକେ କଞ୍ଚାଳିଆ ଥିଲେ ଭଲ ଲାଗେ। ତ ମୁଁ ଏବେ ଶାଗକୁ ପକାଇଦେବି। ପକାଇଦେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇକି ଆମର ବନିଯିବ ଶାଗ ଭଜା। ଏଇଟା ହେଲା ଆମର କୋଶଳା ମାଛ ଶାଗ, ଯେଉଁଟା ଆମର ଗାଁରେ ଖଡ଼ା ଶାଗ, ଖଡ଼ା ଯେଉଁ ଶାଗଟା ହୁଏ, ମାରିଷ ଶାଗ, ମୋ ବାଡ଼ି ଶାଗ, ନିଜ ଘର ଶାଗ। ତାକୁ ମୁଁ ଆଡ଼୍ କରିଦେଲି। ଲୁଣ ଏବେ ପକାଉଛି, ଶାଗ ପକାଇ ଶାଗର ପରିମାଣ ଦେଖିକି ଲୁଣ ପକାଇବେ। ଏବେ ରେଡ଼ି, ଫଟାଫଟ ରେଡ଼ି ହେଇଯିବ। ବହୁତ କମ୍ ସମୟ ଶାଗଟା ଗୋଟେ ରେଡ଼ି ହେଇଯାଏ। କାରଣ ଏଠି ଅଳ୍ପ ଅଳ୍ପ ଜାଗା ତ ଫ୍ରଣ୍ଟ କ୍ୟାମେରାରେ ମୁଁ ସୁଟ୍ କରୁଛି ଏଇଟା, ତ ଲାଗୁଛି ହଁ ମୁଁ ଡାହାଣ ହାତରେ, ବାଁ ହାତରେ ଗୋଟେ ପଟ ନୁହଁ, ଠିକ୍ ସାଙ୍ଗେ କରୁଛି। ତ ଶାଗ ଭଜା ଏମିତି ହେଇଛି। ତେବେ ଚାଲନ୍ତୁ ବାଢ଼ି ଦେବା ଖାଇବାକୁ। ଆଉ ବାପା 12ଟା ହେଇଗଲାଣି, 10:15। ସମସ୍ତେ ଖାଇବେ। ମୋ ବାପାଙ୍କୁ ଦେଇଦେବା, ଦେଇଦେଇକି ଆମେ ତାପରେ ବୋଉ ମୋର ମୋର ନେଇକି ସାଙ୍ଗ ହେଇକି ଖାଇଦେଉ ସେମିତି। ଶାଗ ଭଜା ପୁରା ଗରମ ଗରମ ରେଡ଼ି ଖାଇବା।